ଆଜ୍ଞା ଦେଖିଲେ ସମସ୍ତେ ହସୁଛନ୍ତି ଜଣକ ମନ ବିରସ ଅଛି ସେ ଜଣକ ଦେବରାଜ ଇନ୍ଦ୍ର ପ୍ରଶ୍ନ କଲେ ଆଜ୍ଞା ଦେବର୍ଷି ଦେବରାଜ ଏ ସଭାମୁଖରେ ସମସ୍ତେ ଆନନ୍ଦିତ ଥିବା ସମୟରେ ମୋ ମୁଖଟି କାହିଁକି ମଳିନ ପଡ଼ିଯାଇଛି କାହିଁକି ତୁମର ବିମର୍ଷ ବଦନ ସଙ୍ଗେ ସଙ୍ଗେ ଦେବରାଜ ଇନ୍ଦ୍ର କହିଲେ ହେ ଦେବର୍ଷି ସମସ୍ତେ ଅହଲ୍ୟାକୁ ଅପହରଣ କରି ମୁଁ ହେଉଛି ଅଭିଶପ୍ତ ବର୍ତ୍ତମାନ ପାପ ମଧ୍ୟରେ ମୁଁ ବୁଡ଼ି ରହିଛି ଯଦି ଦୟାକରି ମୋତେ ପ୍ରଭୁଙ୍କର ତିନି ରୂପ ତିନି ରସ ଏକ ସମୟରେ ଦର୍ଶନ କରାଇବେ ସେ ପ୍ରଭୁ କୃଷ୍ଣଙ୍କର ତାହେଲେ ପୃଥିବୀ ପାପ ମୁକ୍ତରେ ପ୍ରଭୁର ଆଖି ଏ ପାପ ଦେଶ ଅପବିତ୍ର ହୋଇ ରହିଛି ଏ ପ୍ରଭୁଙ୍କ ତ୍ରିବିଧ ପ୍ରତି ଏକ ସମୟ ଦର୍ଶନ କଲା ପବିତ୍ର ହେଲେ ସହସ୍ର ଆଖି ତେଣୁ ମୋ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ ପ୍ରଶ୍ନ କଲେ ଆଜ୍ଞା ସଙ୍ଗେ ସଙ୍ଗେ ଦେବରାଜ ଇନ୍ଦ୍ର ଦେବର୍ଷି ଦୟାକରି ମୋତେ ଟିକେ ପ୍ରଭୁଙ୍କ ତିନି ରସ ଦେଖେଇ ଦିଅନ୍ତୁ ଏକ ସମୟ ଭିତରେ ପ୍ରଶ୍ନ କଲେ ଦେବର୍ଷି ତାଙ୍କର କେଉଁ କେଉଁ ରୂପ ଦର୍ଶନ କରିବେ କହିଲେ ପ୍ରଭୁ ରାତି ଏକ ସମୟ ହେ ଦେବର୍ଷିନାଥ ମୋତେ ଦର୍ଶନ କରାଇ ଦେବେ ତାହେଲେ ମୁଁ ହେବି ବାପଙ୍କ ଶସ୍ତ୍ର ଆଖିବ ପବିତ୍ର ହେବ ଆଜ୍ଞା ଦେବର୍ଷି ବୁଝେଇ ଦେଲେ ଦେବର୍ଷିନାଥ ବୁଝେଇ ଦେଲେ କହିଲେ ମୋତେ ଟିକେ ସମୟ ଦରକାର ମୋତେ ଟିକେ ସମୟ ଦରକାର କାହିଁକି ନା ଭଗବାନ କୃଷ୍ଣ ଦ୍ୱାରକା କଟକରେ ରାଜା ହୋଇଛନ୍ତି ଯଜ୍ଞ କରୁଛନ୍ତି ତେଣୁ ତିନି ରୂପକୁ ଦର୍ଶନ କରିବା ପାଇଁ ମୋତେ 3 ଦିନ ସମୟ ଆଜ୍ଞା ସାନ୍ତ୍ୱନା ଦେଲେ ଦେବର୍ଷିନାଥ 3 ଦିନ ମଧ୍ୟରେ ପ୍ରଭୁଙ୍କର ତିନି ରଥ ଦେଖେଇ ଦେବେ ଏକ ସମୟ ଭିତରେ ଦେବରାଜ ଇନ୍ଦ୍ରଙ୍କୁ କଥା ଦେଇ ଯାଇ ଦ୍ୱାରକା କଟକରେ ପହଞ୍ଚି ଗଲେ